ଦେଖନ୍ତୁ କିନ୍ନର ସମାଜ ମାନେ ଏଇଥିପାଇଁ ଉପକୃତ ମାନେ ଉତ୍ସାହିତ ଅଛନ୍ତି, ପ୍ରଭୁ ଶ୍ରୀରାମଙ୍କର 14 ବର୍ଷ ବନବାସ ପରେ ଯେଉଁ ଅଯୋଧ୍ୟାକୁ ଫେରିଥିଲେ, ପ୍ରଥମ ଆଶୀର୍ବାଦ କିନ୍ନରମାନଙ୍କୁ ଦେଇଥିଲେ କି ଯେକୌଣସି ମନ୍ଦିରସ୍ଥଳୀ ହେଉ କି ଯେକୌଣସି ପୂଜାସ୍ଥଳୀକି ଯାଆନ୍ତୁ କି ଘର ପ୍ରତିଷ୍ଠା ଯାଆନ୍ତୁ କି କୌଣସି ଏକୋଇଶିଆର ଯୋଗଦାନ କଲେ ତ ସେମାନଙ୍କର ଶୁଭ ହୁଏ। ତ ସେଥିପାଇଁ ଆମେମାନେ ବହୁତ ଆଶ୍ଚର୍ଯ୍ୟ ମାନେ ଖୁସି ଅଛୁ, ପୁରା ଉତ୍ସାହିତ ଅଛୁ। ତ ଆଜି ଆମେ ସ୍ୱଚ୍ଛ ଭାରତ ପ୍ରୋଗ୍ରାମ କରିଛୁ, ଗୋଟେ ପ୍ରତ୍ୟେକ ପ୍ରତ୍ୟେକ ଘରେ ଦୀପ ଜଳାଯିବ, 5 ଟା ଲେଖା ଦୀପ ଜଳାଯିବ। ତ ସେଥିପାଇଁ ଆମେ ଆଜି ଦୀପଦାନ କରିଛୁ, ଆଉ ଗୋଟେ ବସ୍ତିକି ପୁରା ସ୍ୱଚ୍ଛ କରିଛୁ, ପରିଷ୍କାର କରିଛୁ। ବହୁତ ଖୁସି ଅଛୁ, ବହୁତ ଆନନ୍ଦ ବି ଅଛୁ। ଖାଲି ମୁଁ ନୁହଁ, ଗୋଟେ ଚକିତର ବିଷୟ, ଯଶସ୍ୱୀ ନରେନ୍ଦ୍ର ମୋଦି କିନ୍ନରମାନଙ୍କ ପାଇଁ ଯେଉଁ ବଧାଇ, ଯେଉଁ ଆମର ପରମ୍ପରା ଅଛି ପ୍ରଭୁ ଶ୍ରୀରାମ ଦେଇଥିଲେ, ସେଇ ବଧାଇ ଆଜି ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରୁ ଆସିଛି କିନ୍ନରମାନଙ୍କ ପ୍ରତି, ମନ୍ଦିରକୁ ବଧାଇ ଆସିଛି, ଆଉ କିନ୍ନରମାନଙ୍କୁ ସାମିଲ ହେବା ପାଇଁ ନିମନ୍ତ୍ରଣ ମଧ୍ୟ ବି ଆସିଛି। ତ ସେଥିପାଇଁ ଆମେ ବହୁତ ଖୁସି, ସବୁ ଖାଲି ମୁଁ କିନ୍ନର ନୁହଁ, ପୁରା ବିଶ୍ୱର କିନ୍ନରମାନେ ଆଜି ବହୁତ ଖୁସି ଅଛନ୍ତି, ଆନନ୍ଦ ଅଛନ୍ତି। କାହିଁକି ନା ଆମ ପ୍ରଭୁ ବହୁତ ବର୍ଷ ପରେ ଆଜି ଫେରୁଛନ୍ତି। କିନ୍ନରମାନଙ୍କୁ ବରଦାନ ଦେଇଥିଲେ, ଦେଖନ୍ତୁ ଯେମିତି ପ୍ରଭୁ ଯେତେବେଳେ ଅଯୋଧ୍ୟା ଛାଡ଼ିଥିଲେ ସେତେବେଳେ ସମସ୍ତେ ନାରୀ ନର ଅର୍ଦ୍ଧନାରୀ ମାନେ ତାଙ୍କ ପଛେ ପଛେ ଯାଇଥିଲେ। ତ ପ୍ରଭୁ ବୁଲି ପଡ଼ି କହିଥିଲେ ସମସ୍ତେ ନାରୀ ନର ଯୋ ସଂସାର କରିବ, କିନ୍ତୁ ଅର୍ଦ୍ଧନାରୀମାନଙ୍କୁ କହିନଥିଲେ, ପ୍ରଭୁ କହିଦେଇ ତାଙ୍କ ବାଟରେ ଚାଲି ଯାଇଥିଲେ। ଅର୍ଦ୍ଧନାରୀମାନେ ସେଇ ଜାଗାରେ ସେମିତି 14 ବର୍ଷ ପ୍ରଭୁଙ୍କୁ ଅପେକ୍ଷା କରିଥିଲେ। ଯେତେବେଳେ ପ୍ରଭୁ ଫେରନ୍ତି ତ ଦେଖନ୍ତି, ମୁଁ ତ କହିଲି ସଂସାର କରିବା ପାଇଁ ଏମାନେ କି ଏଇଠି କାହିଁକି ବସିଛନ୍ତି, ଏଇ ଅବସ୍ଥାରେ ଚିହ୍ନି ହେଉନି ମଣିଷ। ସେଇଠୁ ରାଜାଜୀ କହିଥିଲେ କି ନାଇଁ, ଏମାନେ ହେଉଛନ୍ତି ଅଧନାରୀ, ଆପଣ ନାରୀ ନରକୁ କହିଥିଲେ ସଂସାର କରିବା ପାଇଁ, ଅଧନାରୀଙ୍କୁ କହିନଥିଲେ, ତ ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିଛନ୍ତି। ପ୍ରଭୁ ଯେତେବେଳେ ଅଯୋଧ୍ୟାରେ ପ୍ରଥମ ଆଶୀର୍ବାଦ ଯଦି କାହାକୁ ଦେଇଥାନ୍ତି, ସେ ହେଉଛନ୍ତି କିନ୍ନରମାନଙ୍କୁ। ଆଶୀର୍ବାଦ ଏଇଆ ଦେଇଥିଲେ କି ଆପଣମାନେ ଯାହା ଘରକୁ ଯିବେ ତୁମକୁ ଶୁଭ ମାନିବେ, ତୁମକୁ ପୂଜା କରିବେ, ତୁମ ପାଦ ଯେଉଁଠି ପଡ଼ିବ ଶୁଭ ହେବ।